ଖଣ୍ଡଗିରିକୁ ମାଓ ନେତା ଉଦୟ ବିପଦ। ଦୀର୍ଘ ବର୍ଷ ପରେ ପୁଣି ଫେରିଲା କି ଟପ୍ ମାଓ ନେତା ଉଦୟ। ସଫଳ ହେବ କି ଅପରେସନ ଉଦୟ। ଦୀର୍ଘ ବର୍ଷ ପରେ ମାଲକାନଗିରି ଜିଲ୍ଲାକୁ ପୁଣି ଫେରିଛି ହାର୍ଡକୋର ମାଓ ନେତା ଉଦୟ। ସୂଚନା ମିଳିଲା ପରେ ଟେନସନରେ ମାଲକାନଗିରି ପୋଲିସ। ଏବେ ଉଦୟର ଘନିଷ୍ଠ ସହଯୋଗୀ ଆଣ୍ଟି ମାଧବୀ ଗିରଫ ପରେ ହାଇ ଆଲର୍ଟରେ ମାଲକାନଗିରି ଜିଲ୍ଲା। ଆରମ୍ଭ ହେଲା ଅପରେସନ ଉଦୟ। ଛତିଶଗଡ଼ରେ ପୁଲିସର ଘନ ଘନ ଚଢ଼ାଉ ଏବଂ ମାଓ ଦମନରେ ସଫଳତା ଯୋଗୁଁ ନକ୍ସଲ ଏବେ ପୁଣି ଓଡ଼ିଶା ମୁହାଁ। ମାଲକାନଗିରି ଜଙ୍ଗଲରେ ପୁଣି ନକ୍ସଲ ପଶିଛନ୍ତି। କାଲିମେଳା ଏବଂ ଚିତ୍ରକୁଣ୍ଡା ଅଞ୍ଚଳରେ ନକ୍ସଲ ଏବେ ଘୁରି ବୁଲୁଛନ୍ତି, ଲୁଚିବା ପାଇଁ ସ୍ଥାନ ଖୋଜୁଛନ୍ତି। ସୂଚନା ଅନୁସାରେ ଏମାନଙ୍କର ନେତା ଉଦୟ ମଧ୍ୟ ସାଥିରେ ରହିଛି। ଛତିଶଗଡ଼ରେ ମାଓ ନେତା ଉଦୟ ସୁରକ୍ଷିତ ନଥିବା ଜାଣିବା ପରେ ପୁଣି ସେ ମାଲକାନଗିରି ଫେରି ଆସିଥିବା ସୂଚନା ମିଳିଛି। ଉଦୟ ଉପରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ସରକାର। ବିଜାପୁର ନାରାୟଣପୁର ଦନ୍ତେୱାଡ଼ାର ଆଭ୍ୟନ୍ତରୀଣ ଅଞ୍ଚଳରେ ପୁଲିସ କ୍ୟାମ୍ପ ଖୋଲିବାରୁ ପୁଣି ସେ ମାଲକାନଗିରି ମୁହାଁ ହୋଇଛି। ଅପରେସନ ଉଦୟ ନାମରେ ଏବେ କୁମ୍ବିଂ ଜୋରଦାର ହେଉଛି। ଗୋଟେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଆମର MB79 ଏରିଆରେ କୃତି ଜଙ୍ଗଲରେ ଗୋଟେ ଝିଅରେ ସସ୍ପିସିଅସ୍ ମୁଭମେଣ୍ଟ ଦେଖାଯାଇଛି। ତ ସେଇଟା ନେଇକି ଆମେ ଟିକେ ଡାଉଟ୍ ହେଲା। ତ ଆମ ଟିମ୍ ଯାଇଥିଲା, ସେ ଯାଇଛି, ଯାଇ ଗଲା ପରେ ଗୋଟେ ଝିଅକୁ ଆମେ ଆପ୍ରିହେଣ୍ଡ କଲୁ। ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟରେ ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଣ୍ଡବୀ। ସେ ଯାହାର ତାଙ୍କ ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାଥିଲି ଥାନାରେ ଗୋଟେ ଏନକାଉଣ୍ଟର ହୋଇଥିଲା। ସେ ଏନକାଉଣ୍ଟରରେ 3 ଜଣ କ୍ୟାଡର୍ ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ୍ ଫାୟାର ସେ ପ୍ରେଜେଣ୍ଟ ଥିଲା। ତ ସେ କେସ୍ରେ ତାକୁ ଆଜି ଆରେଷ୍ଟ କରାଯାଇଛି। ଉଦୟ ସହ 10ରୁ ଉର୍ଦ୍ଧ୍ୱ ସାଥୀ ତାର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଶୁକ୍ରବାର ଜଣେ ଗିରଫ ପରେ ସନ୍ଦେହ ଦୃଢ଼ୀଭୂତ ହୋଇଛି। ଜିଲ୍ଲାର MB79 ଥାନା ଅନ୍ତର୍ଗତ କୁତି ଜଙ୍ଗଲରୁ ଆଣ୍ଟି ମାଧବୀ ନାମକ ଜଣେ ମହିଳା ମାଓବାଦୀକୁ ଗିରଫ କରିଛି ପୋଲିସ। ଆଣ୍ଟି ମାଧବୀ ଓରଫ ଲକି ନାମକ ଜଣେ ମହିଳା ମାଓବାଦୀ ନେତା ସୁକୁମା ମାଓବାଦୀ ସଂଗଠନ ଉଦୟ ପ୍ରୋଟେକ୍ଟ ୟୁନିଟ୍ର ସଦସ୍ୟ ଥିଲେ। ଓଡ଼ିଶା ଏବଂ ଛତିଶଗଡ଼ର ଉଭୟ ସରକାର ତାଙ୍କ ମୁଣ୍ଡ ଉପରେ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଉଦୟର ନେତୃତ୍ୱରେ ଓଡ଼ିଶାରେ ଭାଙ୍ଗି ଯାଇଥିବା ମାଓ ସଂଗଠନକୁ ପୁନର୍ଗଠନ କରିବା ଆଶା ନେଇ ସେ ଓଡ଼ିଶା ଆସିଥିଲା ବୋଲି କୁହାଯାଉଛି। ସେହି 79 ଅଞ୍ଚଳର ଏକ ଘଞ୍ଚ ଜଙ୍ଗଲରୁ ଜଣେ ମହିଳା ମାଓବାଦୀକୁ ପୁଲିସ ଗିରଫ କରିବାରେ ସଫଳତା ହାସଲ କରିଛନ୍ତି। ସେ ଆମର ଯେଉଁ ଦୁର୍ଦ୍ଦାନ୍ତ ମାଓବାଦୀ ଉଦୟ ନିକଟରେ କାମ କରୁଥିଲା ଏବଂ ଉଦୟର ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଥିଲା। ଆଉ ଏଥିରୁ ଯାହା ଜଣାପଡ଼ୁଛି, ମାନେ ଉଦୟ କ୍ୟାଡରର ମାଓବାଦୀମାନେ ବୋଧହୁଏ ଆମର ସୀମାନ୍ତ ଭିତରେ ସେମାନେ ପ୍ରବେଶ କରିବାକୁ ଉଦ୍ୟମ ଜାରି ରଖୁଛନ୍ତି, ଉଦ୍ୟମ କରୁଛନ୍ତି। ପୁଲିସ ତରଫରୁ ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଯାହା ସୀମାନ୍ତ ସିଲ୍ କରାଯାଇ ଏବଂ କୋମିଂ ଅପରେସନ୍ ଜାରି ରହିଛି ବୋଲି ପୁଲିସ କର୍ତ୍ତୃପକ୍ଷ ଯାହା କହୁଛନ୍ତି ତାହା କରିବା ଉଚିତ। କାହିଁକି ପୋଲିସକୁ ଆଜି ଏଇଟା ବଡ଼ ସଫଳତା ମିଳିଛି। ଆଜି ସେମାନେ ଯେ ଟପ୍ କ୍ୟାଡର ମାଓବାଦୀ ଆମର ଉଦୟ, ଯେଉଁଟାକି ଛତିଶଗଡ଼ ଆନ୍ଧ୍ରା ଓଡ଼ିଶାରେ ସେ ଚଳ ପକାଇଥିଲା ଏବଂ ମାଲକାନଗିରି ଜିଲ୍ଲାରେ ବହୁତ କ୍ଷୟକ୍ଷତି କରିଥିଲା, ତାର ସେଥିଲା ବଡ଼ିଗାର୍ଡ଼ ଯେଉଁ ଲେଡ଼ିଜ ଗାର୍ଡ଼ ସେମାନେ ଗିରଫ କରିଛନ୍ତି, ତାର 2 ଲକ୍ଷ ଟଙ୍କା ଇନାମ ଥିଲା ଏବଂ 9ଟା କେସ୍ରେ ସେ ସମ୍ପୃକ୍ତ ଥିଲା। ତେଣୁ ଇଏ ଗୋଟିଏ ବଡ଼ କଥା। ଏବେ ଶୁଣାଯାଉଛି ଯେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଉଦୟ ଅଛି, ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ଏନକାଉଣ୍ଟର ବହୁତ ହେଉଛି, ତେଣୁ ଛତିଶଗଡ଼ର ମାଓବାଦୀମାନେ ବର୍ତ୍ତମାନ ମାଲକାନଗିରି ଆସିଛନ୍ତି, ଯେଉଁଟାକି ପ୍ରମାଣ ହୋଇଥିଲା ଆପଣଙ୍କର 10 ଜଣ ଯେଉଁ ମାଓ ଏନକାଉଣ୍ଟର ହୋଇଥିଲା ଗତ ସପ୍ତାହରେ ଏବଂ ମାଲ ଓଡ଼ିଶାରେ ଜଣଙ୍କୁ ଏନକାଉଣ୍ଟର କରିଥିଲେ। ଆଉ ଯଦି ମାଲକାନଗିରିରେ ଉଦୟ ଥାଏ, ତାହେଲେ ଉଦୟର ଯେଉଁ ବଡ଼ିଗାର୍ଡ ଆକୁ ଯାହା ଗିରଫ କରାଗଲା, ଏଥିରୁ ସ୍ପଷ୍ଟ ପ୍ରୋଟା ଅନୁମାନ କରାଯାଉଛି ଯେ ନିଶ୍ଚିନ୍ତ ଉଦୟ ଅଛି ମାଲକାନଗିରିରେ। ତେବେ କିଏ ସେ ଉଦୟ, କାହିଁକି ତା ନାଁରେ ଏତେ ଚର୍ଚ୍ଚା, କାହିଁକି 3 ରାଜ୍ୟର ସୁରକ୍ଷା ବାହିନୀଙ୍କ ପାଇଁ ସେ ମୁଣ୍ଡ ବଥାର କାରଣ ପାଲଟିଛି। ଗଜରାଲାଲ ରବି ଓରଫ ଉଦୟ ସ୍ପେଶାଲ ଜୋନାଲ କମିଟିରୁ କେନ୍ଦ୍ରୀୟ କମିଟି ସଦସ୍ୟ, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମୁଖିଆ। ଉଦୟକୁ ମିଳିଥିଲା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସମ୍ପାଦକର ଦାୟିତ୍ୱ। ମାଲକାନଗିରି ଜିଲ୍ଲାରେ ମାଓ ନେତା ଉଦୟର ରହିଥିଲା ବେଶ ଦବଦବା। 2009ରେ ରାମଗିରି ଫାଣ୍ଡି ଆକ୍ରମଣ
2013 डिसेंबर रे पाड़िया ब्लॉक विस्फोरण 2015 अगस्त पालंग राय रे 3 बीएसएफ जवान को हत्या 2012 फेब्रुआरी रे लैंडमाइन विस्फोरण रे कमांडर का समेत 4 बीएसएफ जवान को हत्या 2011 फेब्रुआरी मालकानगिरी तत्कालीन जिलापाल भिनेल कृष्णा अपहरण एभली बहु बड़ बड़ घटन से मास्टर माइंड मालकानगिरी जिला रामागुड़ा एनकाउंटर रे 24 टॉप माओ नेता मृत्यु पर आरकेंक दायित्व काढ़ी नहीं उदय को दिया जाइथिला डीसीओसी रे सिद्धहस्त उदय उदय नारे ओडिशा छत्तीसगढ़ आंध्र प्रदेश तेलंगाना भली माओ उपद्रव राज्य पक्षरु 1.5 कोटी रु ऊर्ध टंका घोषणा करा जाइछि तबे मालकानगिरी जिले रे उदय उपस्थिति सूचना मिलिबा परे एक्शन मोड रे आसीछि मालकानगिरी पुलिस ओ कार्यरत सुरक्षा बाहिनी आरंभ होईछि ऑपरेशन उदय मिलित ऑपरेशन रे बड़ सफलता आशा रे मालकानगिरी जिले रे कार्यरत सुरक्षा बाहिनी माओ नेता उदय सेंट्रल कमिटी मेंबर आंध्र ओशिया बॉर्डर स्पेशल जनरल कमिटी जन वरिष्ठ सदस्य आउ से विशेष करि 2 दशंधि उपरे मालकानगिरी जिले रे ऑपरेट करूथले रहिगी से पुनर्बार जो संगठन पछि जाइछि ताकु निश्चित भाव रे नुआ रिक्रूटमेंट करिगी आउ थरे केंदी एठिका फोर्स को नेइकिना छत्तीसगढ़ आंध्र रे से माने एगेन मोबिलाइज करिवे से इंटेंशन रे अछन्दि उदय होछि आजिका दिन रे बहुत बड़ केडर नक्सल माओ संगठन रो एकदम पुरुखा नेता तेंगरी आमे एक्स्ट्रा कॉशियसली काम करिया पडि दीर्घ 3 दशंधि रु ऊर्ध समय धरि माओ संगठन रो प्रमुख दायित्व तुलाइथिबा टॉप मोस्ट माओ नेता उदय जदि पुनर्बार मालकानगिरी जिल्ला रे निज संगठन प्रस्तुत करे तबे या सांघातिक चित्रकुंडार जगन्नाथ दळी मालकानगिरी कैमरा पर्सन राहुल का सह विक्रम केसरी स्वाई अर्गस न्यूज जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।